ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ଦରିଗ୍ରାମ ନିକଟରେ ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଉଥିବା ବେଳେ ଅଘଟଣ ଘଟି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଯାହାକି ହାତୀ ଘଉଡ଼ାଇବା ସମୟରେ ହାତୀମାନେ ଦରିଗାଁ ନିକଟରେ ଗାଁ ମୁହାଁ ହେବାରୁ ଲୋକମାନେ ଏଣେତେଣେ ଦୌଡ଼ିଥିଲେ। ତେବେ ଏହି ସମୟରେ ଗୌତମ ନାୟକ ନାମକ ଜଣେ ବ୍ୟକ୍ତି ଦନ୍ତା ହାବୁଡ଼ରେ ପଡ଼ିଯିବାରୁ ଦନ୍ତାଟି ତାଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲା। ତେଣୁ ଗୁରୁତର ବୃଦ୍ଧା ଜଣଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷକ 12 ମାସ ହାତୀ ଉପଦ୍ରବ ଜାରି ରହୁଥିବାରୁ ଏହିପରି ଧନଜୀବନ ବହୁ ସମୟରେ ହାନି ହେଉଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ଦିଗରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। କାଲି ହାତୀ ଥିଲେ ଡୁମରିଆରେ, ଡୁମରିଆରୁ ସେମାନେ ଦରି କାଠ କରଞ୍ଜିଆ NH କ୍ରସ୍ କରିକିରି ସିଆଡ଼େ ପଳାଉଥିଲେ, ଝାଡ଼ଖଣ୍ଡ ପଳାଇଥାନ୍ତେ। ହଠାତ୍ କରି ସେ ନାଳ ପାଖରେ, ଆମର କାଠ କରଞ୍ଜିଆ ନାଳ ପାଖରେ ହଠାତ୍ ସେ ଲୋକ ହାବୁଡ଼ରେ ପଡ଼ିଯାଇଛି, ସେ ଦନ୍ତା ହାତରେ ଆଉ ଦନ୍ତା ପଡ଼ିଯାଇଛି, ସେ ତାକୁ ଧରିକି ମାରିଦେଇଛି ସାଙ୍ଗାକୁ। ତାକୁ ତୁରନ୍ତ ମୋର ରେଞ୍ଜ ବୋଲେରୋରେ ନେଇ ଆସା ହେଲା ମେଡ଼ିକାଲକୁ। ମେଡ଼ିକାଲ କହିଲେ ଡାକ୍ତର ତାଙ୍କୁ କେଉଁଝର ନେଇଯାଆନ୍ତୁ, ତାକୁ ଫେର ଏଗେନ୍ କେଉଁଝର ବ୍ୟବସ୍ଥା କରିବା, ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଭିତରେ ସେ ଡେଥ୍ କରିଗଲା ଆଉ। ତ ବର୍ତ୍ତମାନ ସିଏ ଅତି ଗରିବ ଲୋକ, ତାଙ୍କୁ କ'ଣ ତାକୁ ପ୍ରଥମ ତ ଆମର 40,000 ଟଙ୍କା ଆଜି ଦିଆଯିବ ସାଙ୍ଗେ ସାଙ୍ଗେ, ଆଉ ତାପରେ ଆମେ 360,000 ସେ ତୁରନ୍ତ ମୁଁ ତାର କାଗଜପତ୍ର ଲାଗିକି ବ୍ୟବସ୍ଥା କଲେ ଆଶା କରୁଛି ମୁଁ 15 ଦିନ ଭିତରେ ସିଏ ଆଉ 360,000 କମ୍ପାନସେସନ୍ ପାଇଯିବ ଆଉ। ଦୁଧିଆଣୀ ରେଞ୍ଜରେ ବହୁତ ସମୟରେ ହାତୀ ଉପଦ୍ରବ ରହୁଛି, ତାର ପରମାନେଣ୍ଟ ସଲ୍ୟୁସନ୍? ପରମାନେଣ୍ଟ ସଲ୍ୟୁସନ୍ ତ ସେମିତି ତ 2-3 ବର୍ଷ ହେଲାଣି ସେଠି ରହୁଛନ୍ତି ହାତୀ ଗୁଡ଼ାକ, ସବୁବେଳେ ରହିଲେ 20-25 ହାତୀ ସବୁବେଳେ ସବୁପଟେ ରହିଲେ, ଆଉ ପ୍ରତିକାର କଲେ ସେମାନେ ଥରେ ପଳାଇ ଯାଉଛନ୍ତି ଝାଡ଼ଖଣ୍ଡ ଆଡ଼େ, 2-3 ଦିନ ରହୁଛନ୍ତି, ଫେର୍ ଏଗେନ୍ ପଳାଇ ଆସୁଛନ୍ତି, ଅଧେ ଯାଉଛନ୍ତି ଅଧେ ରହୁଛନ୍ତି, ସବୁପଟେ ବୁଲୁଛନ୍ତି, କେତେବେଳେ କାଦଡ଼ିହାର ସାଇଡ଼୍ରେ ପଳାଇ ଆସୁଛନ୍ତି ମିଲୁ ପଟେ, କେତେବେଳେ ପଳାଉଛନ୍ତି ଦରି କାଠ କରଞ୍ଜିଆ ସିଙ୍ଗଡ଼ା ପଟେ, କେତେବେଳେ ପଳାଇ ଯାଉଛନ୍ତି ପଳାଇ, ମାନେ ସବୁପଟେ ସେମାନେ ଚଲାଇଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଆଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଙ୍କ ରିପୋର୍ଟ, କୋଣାର୍କ ଲାଇଭ।